ଗଣେଶ ଚତୁର୍ଥୀ ପାଳନ କରାଯାଉଥିବା ପର୍ବ ମଧ୍ୟରେ ଏକ ଭବ୍ୟ ପର୍ବ। ଏହି ପର୍ବ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ପାଳନ କରାଯାଇଥାଏ। ତେବେ ଚାଲନ୍ତୁ ଶୁଣିବା ଦୁଃଖହର୍ତ୍ତା ସୁଖକର୍ତ୍ତା ଗଣେଶଙ୍କର ଏକ ସୁନ୍ଦର କବିତା। ମଙ୍ଗଳ ମୂରତି ଗଜାନନ ସୁଖକର୍ତ୍ତା ଗଣନାଥ, ଜଗତେ ସୁନାମ ରଖେ ସେ ଯାମଥାରେ ତୁମ ହାତ। ପୁତ୍ର ସେ ଶିବ ଗୌରୀଙ୍କର ଲମ୍ବୋଦର ନାମେ ଖ୍ୟାତ। ମନରୁ ପୂଜା କରେ ଯିଏ ସମୃଦ୍ଧି ପାଏ ସେ ଭକ୍ତ। ଲଡୁ ଯାହାର ଅତି ପ୍ରିୟ ଗଣପତି ସେ ଏକଦନ୍ତ। ସବୁରି ଉପରେ କୃପା ତୁମର, ତୁମରି କଥା ଅନନ୍ତ। ମାତାଙ୍କ ଆଜ୍ଞା ପାଳନରେ ତୁମ ଶେଷ କଟାଇଲ। ମାତାଙ୍କୁ ଦେଇଥିଲ ବଚନ, ବଚନରେ ଥିଲା ଅଟଳ। ପିତା ମାତାଙ୍କ ଚରଣରେ ବିଦ୍ୟମାନ ଚାରିଧାମ। ଦୁନିଆକୁ ତୁମେ ଶିଖାଇଲ, ତୁମ ଚରଣେ ପ୍ରଣାମ। ଜଗତେ ତେଣୁ ତୁମ ନାମେ ପ୍ରଥମ ପୂଜା ଯେ ହୁଏ। ସବୁ କାର୍ଯ୍ୟାରମ୍ଭ ବେଳେ ତୁମ ନାଁ ନିଅନ୍ତି ସଭିଏ। ବିଘ୍ନହର୍ତ୍ତା ତୁମ ଉପରେ ଭକ୍ତଙ୍କ ଅଛି ବିଶ୍ୱାସ। ହେବ କୃପା ମିଳିବ ଯଦି ଶୁଭ ଚରଣରେ ବାସ। ଗଣପତି ବାପା ମୋରିଆ ନଭେ ଆଜି ଗୁଞ୍ଜରିତ। ମୂଷିକ ପରେ ବସି ଆସ ଧନ୍ୟ କର ଏ ମରତ। ମୂଷିକ ପରେ ବସି ଆସ ଧନ୍ୟ କର ଏ ମରତ।